ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଦିନଟି ଫାଦର୍ସ ଡେ ହେଉଛି। ସେଥିପାଇଁ ଏହି ଫାଦର୍ସ ଡେ ଉପଲକ୍ଷେ ଆପଣମାନଙ୍କ ନିମିତ୍ତ ଏଲ୍ଆଇସି ତରଫରୁ ଯେଉଁ ସ୍ୱତନ୍ତ୍ର ଯୋଜନା ଚାଲୁଅଛି, ସେ ବିଷୟରେ ଆପଣଙ୍କୁ ଅବଗତ କରାଇବା ମୋର ଉଦ୍ଦେଶ୍ୟ। ମୋର ନାମ ପ୍ରମୋଦ ପ୍ରଧାନ। ମୁଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଜଣେ ଇନଭେଷ୍ଟମେଣ୍ଟ ଆଣ୍ଡ ଇନ୍ସୁରାନ୍ସ ପ୍ଲାନର୍ ଭାବେ କାର୍ଯ୍ୟ କରେ। ଆଜି ଆପଣମାନଙ୍କ ସମ୍ମୁଖରେ ଫାଦର୍ସ ଡେ ବିଷୟରେ ଏକ ସ୍ୱତନ୍ତ୍ର ଏଲ୍ଆଇସି ପ୍ଲାନ୍ଟି ଉପସ୍ଥାପନ କରିବି। ତା ପୂର୍ବରୁ ପ୍ରତ୍ୟେକ ପିତାମାତା ଯେମିତିକି ସମସ୍ତେ ନିଜର ଛୁଆମାନଙ୍କ ପାଇଁକା ବ୍ୟସ୍ତ ଥାନ୍ତି, ଏ କ୍ଷେତ୍ରରେ ପିତା ହିଁ ସର୍ବଶ୍ରେଷ୍ଠ ରୋଲ୍ କରିଥାନ୍ତି। କାରଣ ପିତାଙ୍କର ଇନକମ୍ ବା କେତେ ଆଫୋର୍ଡ଼ କରିପାରୁଛନ୍ତି, ସେ ଅନୁସାରେ ଆଜିର ଶିକ୍ଷା ବ୍ୟବସ୍ଥା ସ୍ଥିର ହୋଇଛି। କାରଣ ଯଦି ଏବେ ଶିକ୍ଷା ଏକ କମର୍ସିଆଲ ମାଧ୍ୟମ ପାଲଟିଛି, ଯେହେତୁ ଏଭଳି ଶିକ୍ଷା ନିମନ୍ତେ ଆପଣ ଯଦି କୌଣସି ଯୋଜନା କରିନଥିବେ, ତାହେଲେ ଆପଣଙ୍କୁ ସବୁ ବିଷୟରେ ସଫର ହେବାକୁ ପଡ଼ିବ। ତେଣୁ ଏସବୁ ଜିନିଷ ଠାରୁ ଦୂରେଇବା ପାଇଁ ପିତା ହିସାବରେ ନିଶ୍ଚିନ୍ତ ଭାବେ ଏଲ୍ଆଇସି ତରଫରୁ ଯେଉଁ ଯୋଜନାଟି ଆଜି ପ୍ରଚଳିତ ହେଉଛି, ସେଇ ବିଷୟରେ ମୁଁ ଆପଣଙ୍କ ପାଖରେ ରଖୁଛି। କାରଣ ନମ୍ବର 1, କାରଣ ନମ୍ବର 2, କାରଣ ନମ୍ବର 3, କାରଣ ନମ୍ବର 4 ଏବଂ ଲାଷ୍ଟ ହେଉଛି କାରଣ ନମ୍ବର 5। ଏ ସମସ୍ତ କାରଣକୁ ମିଶାଇ ମୁଁ ଏକ ଷ୍ଟୋରି ହିସାବରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏ ସମସ୍ତ କାରଣର ଷ୍ଟୋରି ହିଁ ଏ ବିଷୟରେ ସନ୍ନିବେଶିତ ଅଛି। କାରଣଟି ହେଲା, ଆଜିର ଫାଦର୍ସ ଡେ ଉପଲକ୍ଷେ ଯେଉଁ ଭିଡ଼ିଓଟି ଆରମ୍ଭ ହେଉଛି, ଯଦି ଆମେ ତାକୁ ଗୋଟେ ଷ୍ଟୋରି ମାଧ୍ୟମରେ ନେବା, ତାକୁ ଠିକ୍ ସହଜରେ ବୁଝି ହେବ। ପ୍ରଥମେ ଗୋଟେ ଲକ୍ଷ୍ୟ ନେଇକି ଆମେ ଯୋଜନା ଆରମ୍ଭ କରିଥାଉ। ଯେମିତିକି ଏକ ଯାହା ଯେଉଁ ପିତାଙ୍କର ବୟସ 30 ବର୍ଷ ହୋଇଥିବ ଏବଂ ତାଙ୍କର ଯଦି ଏକ ବର୍ଷର ଏକ ଛୁଆ ହୋଇଥିବେ, ଆଜିର ଦିନରେ ଯଦି ସେ ନିଜ ଛୁଆ ପାଇଁକା କୌଣସି ଟେକ୍ନିକାଲ ଏଜୁକେସନରେ ପାଠ ପଢ଼ାନ୍ତି, ମିନିମମ୍ 20 ଲକ୍ଷ ଟଙ୍କା ଆବଶ୍ୟକତା ହୋଇଥାଏ। ଯେହେତୁ ଆମେ ଆଜିର ଦିନରେ ଯୋଜନା ବିଷୟରେ ଚିନ୍ତା କରୁଛେ, ତେଣୁ ୟାକୁ 18 ବର୍ଷ ପ୍ରଥମେ ଧରିବାକୁ ପଡ଼ିବ। ଯଦି ପିଲାକୁ ଆଜି ବର୍ଷେ ହେଇଛି, ସେ ଠିକ୍ 18 ବର୍ଷରେ ଯେକୌଣସି ଟେକ୍ନିକାଲ ବା ହାୟର ଏଜୁକେସନ୍ ପାଠ ପଢ଼ିବ। ସେଥିପାଇଁକା ଯେହେତୁ ସେ ତାକୁ 18 ବର୍ଷରେ ଟେକ୍ନିକାଲ ପାଠ ପଢ଼ିବ, ତାକୁ 15 ବର୍ଷରେ ମାଟ୍ରିକ ଠୁ 18 ବର୍ଷ ପର୍ଯ୍ୟନ୍ତ ଆଉ ଏଲ୍ଆଇସି କି ପଇସା ଦେବାକୁ ପଡ଼ିନଥାଏ। କାରଣ ଏଥିରେ 3 ବର୍ଷ ଗ୍ୟାପ୍ ଥାଏ। ଯେହେତୁ ତା'ର ହାୟର ଏଜୁକେସନ୍ ସେତେବେଳେ ଚାଲିଥାଏ, ସେତେବେଳେ 3 ବର୍ଷ ଏଲ୍ଆଇସି ମାଫ କରିଦେଇଥାଏ। ଆପଣ ଯଦି 18 ବର୍ଷର କୌଣସି ଯୋଜନା ନିଅନ୍ତି, ତାହେଲେ ଆପଣଙ୍କୁ 15 ବର୍ଷ ଦେବାକୁ ପଡ଼ିବ। କିନ୍ତୁ ଯଦି ଆଜି 30 ବର୍ଷର ଜଣେ ବ୍ୟକ୍ତି ତାଙ୍କ ନିଜ ପିଲାଙ୍କ ପାଇଁ, ବା ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯଦି ଆଜି ଏକ ବର୍ଷ ହୋଇଥାଏ ଆରମ୍ଭ କରନ୍ତି, ଠିକ୍ 18 ବର୍ଷରେ ତାଙ୍କୁ ମିନିମମ୍ 40 ଲକ୍ଷ ଟଙ୍କା ଭିତରେ ମେଚୁରିଟି ଭ୍ୟାଲ୍ୟୁ ପାଇବେ, ଯାହାକି ସେ ତାଙ୍କ ପିଲାଙ୍କୁ ସହଜରେ ନିଜ ଇଚ୍ଛା ମୁତାବକ ସେ ଯେକୌଣସି ଜାଗାରେ ପାଠ ପଢ଼ାଇ ପାରିବେ। ଏହାର ଅର୍ଥ ହେଲା, ଯେଉଁ ଯେଉଁ ପିତା ନିଜର ପିଲା ପାଇଁକା ଏ ଯୋଜନା କରିଥାନ୍ତି, ଇନ୍ ବିଟୁଇନ୍ ପିରିୟଡ଼ରେ ଯଦି ପିତାଙ୍କର କୌଣସି ସମସ୍ୟା ଲାଇଫରେ ଜୁଟିଲା, ତାହେଲେ ସେ ପିଲାଟି କ'ଣ ପାଠ ପଢ଼ିପାରିବନି? ନିଶ୍ଚୟ। ତ ଯଦି ତାଙ୍କ ପିଲାଙ୍କର ଏ କ୍ଷେତ୍ରରେ କୌଣସି ସମସ୍ୟା ଜୁଟିଲା, ଯେମିତିକି ଯଦି ପିତାଙ୍କର କୌଣସି ଲାଇଫ୍ ଲସ୍ ହେଇଗଲା, ତାହେଲେ ପିଲାକୁ ଏଲ୍ଆଇସି ସେବେଠୁ ଟେକଅପ୍ କରିନେବ ତା'ର ସମସ୍ତ ଦାୟିତ୍ୱ, ପାଠପଢ଼ା ଖର୍ଚ୍ଚ ସହିତ ଏବଂ ଯେମିତିକି ତାକୁ 18 ବର୍ଷରେ 40 ଲକ୍ଷ ଟଙ୍କା ମ୍ୟାଚୁରିଟି ଭ୍ୟାଲ୍ୟୁ ମିଳିବା କଥା ମିଳିବ। ଏବଂ ସପୋଜ୍ ଯଦି ଏବେଠୁ ଆରମ୍ଭ ହେଇଛି, 3 ବର୍ଷ ପରେ ତାର ମାନେ ପିଲାର ପ୍ୟାରେଣ୍ଟସ୍ ବା ଯିଏ ଗାର୍ଡ଼ିଅନ୍, ଯିଏ ପ୍ରପୋଜାଲ୍ ଅଛନ୍ତି, ପଲିସି କରିଛନ୍ତି, ଯଦି ଲାଇଫ୍ ଲସ୍ ହେଇଗଲା, ତାହେଲେ ତାର ଫ୍ୟାମିଲିକୁ ଚଳାଇବା ପାଇଁକା ଏଲ୍ଆଇସି ତରଫରୁ ପ୍ରତ୍ୟେକ ବର୍ଷ 10% ବା ସମ୍ ଆସ୍ୟୁର୍ଡ ଅନୁସାରେ, ଯେମିତିକି ଆମର ଆମେ ପ୍ରଥମେ ଧରିଛେ 30 ବର୍ଷ ଲୋକକୁ 20 ବର୍ଷର 20 ଲକ୍ଷ ଟଙ୍କାର ପ୍ଲାନ୍ ପ୍ରପୋଜାଲ୍ ଆରମ୍ଭ କରିଛେ। ତେଣୁ ଯଦି 3 ବର୍ଷରେ ତା ପିତାଙ୍କର କୌଣସି ହେଇଗଲା, ତାହେଲେ ସେ ପିଲାର ପାଠ ପଢ଼ିବା ନିମନ୍ତ ଏଲ୍ଆଇସି ସେ ପରିବାରକୁ ପ୍ରତ୍ୟେକ ବର୍ଷ 2 ଲକ୍ଷ ଟଙ୍କା ଲେଖା 15 ବର୍ଷ ପ୍ରୋଭାଇଡ଼ କରିବ। କାରଣ ଆମର 18 ବର୍ଷ ପଲିସି କରିଥିଲେ, ଅଲରେଡ଼ି 3 ବର୍ଷ ଗତ ହୋଇଯାଇଛି, ଆଉ 15 ବର୍ଷ ଦେବାକୁ ଥିଲା। କିନ୍ତୁ ସେଇ ଡେଟ୍ରୁ ଆଉ 15 ବର୍ଷ କୌଣସି ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ପିଲାର ପାଠପଢ଼ା ନିମନ୍ତେ ତା ମା ହାତକୁ, ଯେହେତୁ ପିଲା ନାବାଳକ, ତାର ମା ହାତକୁ ଏଲ୍ଆଇସି ପ୍ରତ୍ୟେକ ବର୍ଷ 2 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଇଥାଏ ପିଲାର ପାଠ ପଢ଼ିବା ପାଇଁ। ଏବଂ ହାୟର ଷ୍ଟଡ଼ି ନିମନ୍ତେ ଯେଉଁ 40 ଲକ୍ଷ ଟଙ୍କାର ସ୍ୱପ୍ନ ତା ବାପା ନିଜେ ଦେଖିଥିଲେ, ସେଇଟା ମଧ୍ୟ ତାକୁ 18 ବର୍ଷରେ ଏଲ୍ଆଇସି ଦ୍ୱାରା ପ୍ରଦାନ କରାଯିବ। ଯଦି ଏ ବିଷୟରେ ଆପଣ ଚିନ୍ତା କରୁଥାନ୍ତି, ଆଜିର ଫାଦର୍ସ ଡେର ସ୍ପେଶିଆଲ ଅନୁସାରେ ଏ ଭିଡ଼ିଓଟିକୁ ଡିଜାଇନ୍ ହେଇଛି, ଯଦି ଏ ପ୍ଲାନ୍ର ଡିଜାଇନ୍ ବିଷୟରେ ଆପଣ ଚିନ୍ତା କରୁଥାନ୍ତି, ତାହେଲେ ତଳେ ଆମର ନମ୍ବର ଦିଆଯାଇଛି, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ ନମ୍ବର। ସେଇଥିରେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ଏ ପଲିସିର ଡିଟେଲ୍ସ ପ୍ରୋଭାଇଡ଼ କରିବୁ। ତେଣୁ ଆଜି ଫାଦର୍ସ ଡେ ଅନୁସାରେ ସ୍ପେଶିଆଲ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ନୂତନ ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଧନ୍ୟବାଦ।